चण्डिकायै मातामरगतस्याम मातंगी मदसालिनी कटाक्षयतु कल्याणी कदंब वनवासिनी जय मातंगतनये जय नीलोत्पलद्युते जय संगीतरसिके जय नीलांशुकप्रिये चतुर्भुजे चंद्रकलावतंसे कुचोन्नते कुंकुमरागसोणे पुण्ड्रेक्षुपासाङ्गुशपुष्पवाङ्गान हस्ते नमस्ते हे जगदेकमातः हस्ते नमस्ते हे जगदेकमातः मंत्र महिमा कार्यक्रम रे आपणंकु स्वागत देखंथु जन्मजातक रे बा जन्म कुंडली रे ग्रह मानंकर सुस्थिति एवं दुस्थिति की नहीं शुभ दृष्टि एवं अशुभ दृष्टि को नहीं जीव सुख पाए एवं दुख मध्य पाए एई जेउ 12 गोटी राशि एई 12 गोटी राशि को 9टी ग्रह जन्म समय रे किभली भाव रे केउ स्थान रे रहिले कौन हुए तार फल सुंदर भाव रे ज्योतिष शास्त्र रे वर्णना करा जाई तदनुसार मध्य जात जगति से परी सुफल एवं कुफल सुख एवं दुख भोग एवं यंत्रणा ए उभय को पाई थाए देखंतु जातकर एकादश स्थान को आय स्थान कहा जाए जेति की आय जदि तदनुसार व्यय नहला तेबे सामाजिक क्षेत्र रे पारिवारिक क्षेत्र रे लोक दुख पाए आयस्थे अर्क पुत्रे सुत धन रहित चांगर कभौ में कदाता राहु केतु कष्टम जन सुख हरण बात रोगम प्रदद्यात गानौ नृत्यम च वाद्यम सकल हितकरम मंत्र जंत्र प्रबुद्धि शुभ्रम मूवर्धंजना सिंगति हृदय परिमल लाभक स्थे ग्रह बोले आयस्थे अर्क पुत्रे एकादश स्थान जन्म कुंडली रे आयस्थान बोली विधिज्ञ माने जेउ माने तंत्रज्ञ विधिज्ञ एवं कुशली ज्योतिष शास्त्रविद से माने कही छंती देखंतु मिहिरंकर भाषा रे मिहिरचर्यंकर मतरे एकादश स्थान को जन्म कुंडली रे आय स्थान कहा जाए एही आय स्थान रे यदि शनि अवस्थान करंती तेबे व्यक्ति संतान ही न हुए अर्थात तार संतान नहे बार अनेक संभावना थाए
କୌଣସି ସନ୍ତାନ ବା ସନ୍ତତି ତାର କୋଳରେ ଜନ୍ମଗ୍ରହଣ ନ କରିବାର ସମ୍ଭାବନା ବହୁତ ଥାଏ। ଯଦି ରବି ଏବଂ ମଙ୍ଗଳ ଅବସ୍ଥାନ କରନ୍ତି ତେବେ ଅତି କୃପଣ ଅର୍ଥାତ୍ କାହାକୁ ଗୋଟିଏ ପଇସା ମଧ୍ୟ ଦିଏ ନାହିଁ, ଅତି କଞ୍ଜୁସ ହୁଏ, କୃପଣ ହୁଏ, ଅଦାତା କାହାକୁ ଦବା ପାଇଁ ଇଚ୍ଛା କରେ ନାହିଁ, ଦାନ ମଧ୍ୟ ଭିକାରୀ କି ଏଭଳି ମଧ୍ୟ ସେ ଦାନ ଦିଏ ନାହିଁ। କୁରୂପୀ ଅର୍ଥାତ୍ ତାର ଶରୀର କୃଷ୍ଣବର୍ଣ୍ଣ ଏବଂ ଅତ୍ୟନ୍ତ ଅଶୋଭନୀୟ କଳେବରଟିଏ, ଦେଖିବା ପାଇଁ ଗୋଟିଏ ଅସୁନ୍ଦର ଶରୀର ସେ ପ୍ରାପ୍ତ ହୁଏ, କୁଟିଳ ସ୍ୱଭାବାପନ୍ନ ହୁଏ। କୁଟିଳ ଅର୍ଥାତ୍ ପ୍ରତ୍ୟେକ କଥାକୁ ସନ୍ଦେହ କରେ, କାହାର କଥାକୁ ଠିକ ଭାବରେ ଗ୍ରହଣ କରେ ନାହିଁ ଏବଂ କୂଟନୀତି ବୁଦ୍ଧି ସମ୍ପନ୍ନ ହୋଇ ନିଜେ ଅଡୁଆରେ ପଡ଼େ ଏବଂ ଅନ୍ୟକୁ ମଧ୍ୟ ଅସୁବିଧାରେ ପକାଏ। କେତୁ ଏକାଦଶରେ ରହିଲେ ବ୍ୟକ୍ତି ଅତ୍ୟନ୍ତ କ୍ଲେଶ ଭୋଗ କରେ, ଆମ ବାତ ରୋଗୀ ହୁଏ, ଅର୍ଥାତ୍ ତାର ବାତ ରୋଗରେ ତାର ଶରୀର ଅବଶ ହୋଇପଡ଼େ। ଶ୍ରୀପଦ ଅର୍ଥାତ୍ ଗୋଦର ହୁଏ, ତାକୁ ବାତ ରୋଗ ହୁଏ ଏବଂ ତାର ଗୋଡ଼ ମଧ୍ୟ ଫୁଲି ଯାଏ, ବାତ ରୋଗୀ ହୁଏ। ଆଣ୍ଠୁ ଗଣ୍ଠି ବାତ, ଅଣ୍ଟା ବାତ, ଶିର ବାତ ଇତ୍ୟାଦି ଇତ୍ୟାଦି ବାୟୁ ରୋଗରେ ସେ ବ୍ୟକ୍ତି ବହୁତ ପୀଡ଼ିତ ହୋଇଥାଏ। ଏକାଦଶ ସ୍ଥାନରେ ଯଦି ଶୁଭଗ୍ରହ ମାନେ ଅବସ୍ଥାନ କରନ୍ତି ତେବେ ଜାତ ବ୍ୟକ୍ତି ଗୀତ ବୋଲିବା, ସଙ୍ଗୀତ ଶାସ୍ତ୍ରରେ ପ୍ରବୀଣ, ଏଭଳି ଗାନ ବିଶାରଦ ସେ ହୁଏ ଯେ ସ୍ୱଦେଶ ଏବଂ ବିଦେଶରେ ଅନେକ ଖ୍ୟାତି ଲାଭ କରେ। ବାଦ୍ୟଯନ୍ତ୍ର ପରିବେଷଣରେ ତାର ଦକ୍ଷତା ସ୍ୱଦେଶରେ ଏବଂ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଦ୍ୟଯନ୍ତ୍ର ବାଦକ ବିଶାରଦ ରୂପରେ ତାର ଖ୍ୟାତି ସ୍ୱଦେଶ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବ୍ୟାପି ଯାଏ। ନୃତ୍ୟ କଳାରେ ବିଶେଷ ଦକ୍ଷତା ଲାଭ କରେ, ପରୋପକାରୀ ହୁଏ, ସମାଜ କଲ୍ୟାଣରେ ବ୍ରତୀ ହୁଏ, ମନ୍ତ୍ରଯନ୍ତ୍ରରେ ନିପୁଣତା ଲାଭ କରେ। ସେ ବ୍ୟକ୍ତି କେଶଗୁଚ୍ଛ, ସେ ବ୍ୟକ୍ତିର କେଶଗୁଚ୍ଛ ଅତ୍ୟନ୍ତ କୃଷ୍ଣବର୍ଣ୍ଣ ସୁନ୍ଦର ହୁଏ ଏବଂ ତାର ଶିରରେ ଥିବା ଚୁଟି ଗୁଡ଼ିକ ଅତି ସୁନ୍ଦର ଦେଖାଯାଏ। ତାର ନାସିକା ଅର୍ଥାତ୍ ନାକ ଏବଂ ବକ୍ଷ ଏହା ମଧ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ସେ ଗୋଟିଏ ସୁନ୍ଦର ବ୍ୟକ୍ତି ବିଶିଷ୍ଟ ହୁଏ। ଏହିପରି ଅଶୁଭ ସ୍ଥିତିରେ ଏବଂ ଶୁଭ ସ୍ଥିତିରେ ଆଜ ସ୍ଥାନ ଯେ ଏକାଦଶ ସ୍ଥାନ, ଏହି ସ୍ଥାନରେ ରହିଲେ ଗ୍ରହମାନେ ଏହିଭଳି ଭାବରେ ଫଳ ଦିଅନ୍ତି। ବର୍ତ୍ତମାନ ଗୋଟିଏ ବିରତି ନେବା, ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଦ୍ୱାଦଶ ସ୍ଥାନକୁ ବ୍ୟୟ ସ୍ଥାନ କୁହାଯାଏ। ଜନ୍ମକୁଣ୍ଡଳୀରେ ଦ୍ୱାଦଶ ସ୍ଥାନକୁ ହିଁ ବ୍ୟୟ ସ୍ଥାନ ରୂପରେ ଦୈବଜ୍ଞମାନେ ଅଭିହିତ କରିଛନ୍ତି। ଏହି ବ୍ୟୟ ସ୍ଥାନରେ କେଉଁ ଗ୍ରହ ରହିଲେ ଲୋକ ଯେତେ ରୋଜଗାର କଲେ ମଧ୍ୟ ବ୍ୟବସାୟ ହେଉ, ଚାକିରି ହେଉ ବା ଅନ୍ୟାନ୍ୟ ଧନ୍ଦା ହେଉ, ସାମାଜିକ କ୍ଷେତ୍ରରେ ଯେତେ ଯାହା କଲେ ମଧ୍ୟ, ଯେତେ ଆୟ କଲେ ମଧ୍ୟ ତାର ଘରେ ଅଭାବ ହିଁ ଅଭାବ ଲାଗି ରୁହେ। ଦେଖନ୍ତୁ, କଥାରେ ଅଛି, ବଡ଼ ପୁରୁଷ କହିଛନ୍ତି, ଆୟ ଦେଖି ବ୍ୟୟ କର, ଶରୀରକୁ ଦେଖି ଧର୍ମ କର। ଆୟ ଅନୁସାରେ ବ୍ୟୟ ନ କଲେ ମନୁଷ୍ୟ ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ହିଁ ଦୁଃଖ ପାଏ। କାହିଁକି ନା, ଯାହାର ଆୟ ନାହିଁ ବ୍ୟୟ ଅଧିକ ସମାଜରେ ପାରିବାରିକ କ୍ଷେତ୍ରରେ, ସେ ନୁହେଁ ତାର ପରିବାର ମଧ୍ୟ ଅସୁଖୀ ହୁଅନ୍ତି, ଦୁଃଖ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ସୁଖ ପାଆନ୍ତି ନାହିଁ। ଏହାର କ'ଣ ଏକ କାରଣ ଥାଇପାରେ ଆପଣ ଭାବୁଛନ୍ତି? ଆସନ୍ତୁ ଦେଖିବା
ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଦ୍ୱାଦଶସ୍ଥାନ ବ୍ୟୟସ୍ଥାନରେ କେଉଁ ଗ୍ରହ ରହିଲେ ଆମେ ଯେତେ ଅରଜିଲେ ମଧ୍ୟ ଆମକୁ ଅଣ୍ଟିବ ନାହିଁ, ଯେତେ ରୋଜଗାର କଲେ ମଧ୍ୟ ଆମର ଅଭାବ ହିଁ ଅଭାବ ଲାଗି ରହିବ। ଦେଖନ୍ତୁ ବ୍ୟୟସ୍ଥାନେ କଭୌମେ ଦିନକର ତନୟେ ରାହୁ କେତୁ ସର୍ବାର୍ଥସ୍ୟାପି ନାଶୌ ବିପୁଳ କଳହ କ୍ରୋଧ ବ୍ୟାଙ୍ଗାଧି ଯୁଗତଞ୍ଚ ଚୌରୌ ଜୀବେ ଶୁକ୍ରେ ଚ ଚନ୍ଦ୍ରେ ସଶଧର ତନୟେ ସର୍ବକାର୍ଯ୍ୟେ ସଶକ୍ତ ରାଗିଙ୍ଗି ଧୂଙ୍ଗର ତୋଙ୍ଗଳ ପବିତ କୃପଣ ସୁତ ହତ ଦ୍ୱାଦଶସ୍ଥେ ମନୁଷ୍ୟ ବୋଲେ ମନୁଷ୍ୟ ଦ୍ୱାଦଶସ୍ଥ ଏଇ ଯେ ଦ୍ୱାଦଶ ସ୍ଥାନ ଜନ୍ମ କୁଣ୍ଡଳୀରେ ଦ୍ୱାଦଶ ସ୍ଥାନରେ ଯଦି ବ୍ୟୟସ୍ଥାନରେ ଗ୍ରହ ମାନେ ରହିଲେ କେଉଁ କେଉଁ ଗ୍ରହ ରହିଲେ ବ୍ୟୟସ୍ଥାନରେ ମନୁଷ୍ୟ ଯେତେ ଆୟ କଲେ ମଧ୍ୟ ଲକ୍ଷ୍ମୀ ଛଡ଼ା ଭଳି ତାର ଘରେ ଅଭାବ ଲାଗି ରୁହେ। ଦେଖନ୍ତୁ ଲଗ୍ନର ଦ୍ୱାଦଶ ସ୍ଥାନରେ କ'ଣ ହେଲେ, ରବି ମଙ୍ଗଳ ଶନି ରାହୁ ଏବଂ କେତୁ ଇଏ ଯଦି ଲଗ୍ନର ଦ୍ୱାଦଶ ସ୍ଥାନରେ ବ୍ୟୟସ୍ଥାନରେ ଅବସ୍ଥାନ କରନ୍ତି ଜନ୍ମ କୁଣ୍ଡଳୀରେ ଜନ୍ମ ଜାତକରେ, ତେବେ ଜାତ ବ୍ୟକ୍ତି ବହୁତ ଧନ ଆୟ କରେ ସତ, କିନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ସବୁ ବ୍ୟୟ ହୋଇଯାଏ, ଅଥଚ ଏକବାରେ ମଧ୍ୟ ଆୟ ହୁଏ ନାହିଁ, ତାପରେ ତାର ସର୍ବସ୍ୱହାନି ହୁଏ, ରୋଗଗ୍ରସ୍ତ ହୋଇ ତାର ଆୟ ସମ୍ପତ୍ତି ସବୁ ବ୍ୟୟ ହୋଇଯାଏ। ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଲେ ଆୟ କରିଥିବା ସମସ୍ତ ସଞ୍ଚିତ ସମ୍ପତ୍ତି ବ୍ୟୟ ହୋଇଯାଏ ଏବଂ ସେ ବ୍ୟୟଜନିତ ଯନ୍ତ୍ରଣାରେ ଅଭାବଗ୍ରସ୍ତ ହୋଇ ଦୁଃଖ ପାଏ। ସେଥିରେ ଅନ୍ୟ ସହିତ କଳହ କରି ମଧ୍ୟ କୋର୍ଟ କଚେରୀ ଥାନାରେ ମଧ୍ୟ ତାର ବହୁତ ଧନ ବ୍ୟୟ ହୋଇ ଶ୍ରୀ ତୁଟି ଯାଏ। ଆଉ କ'ଣ ହୁଏ, ବୃହସ୍ପତି ବ୍ୟୟସ୍ଥାନରେ ଚନ୍ଦ୍ର ବୃହସ୍ପତି ଶୁକ୍ର ବୁଧ ଯଦି ଅବସ୍ଥାନ କରନ୍ତି ସବୁ କାର୍ଯ୍ୟରେ ଆଗ୍ରହ ରୁହେ, ମାତ୍ର ଯେଉଁ କାର୍ଯ୍ୟ କରେ ତାର ସଫଳ ହୁଏ ନାହିଁ, ସେ ଅତି କ୍ରୋଧୀ ହୁଏ, ଧୂର୍ତ୍ତ ଠକାମି କରେ ସମସ୍ତଙ୍କ ପ୍ରତି, ଅଳ୍ପ ରୋଜଗାର କରେ, କୃପଣ ହୁଏ, ପୁତ୍ର ଶୋକ ତାକୁ ଜୀବନରେ ଜାତ କରାଏ, ଅର୍ଥାତ୍ ତାର ଯଦି ପୁତ୍ର ଅଛି ତେବେ ତାର ପୁତ୍ର ହାନି ହୁଏ, ସେ ପୁତ୍ର ଶୋକରେ ବିଧୁର ହୁଏ, ଅଧୀର ହୁଏ। ଏହାର ପ୍ରତିକାର ସ୍ୱରୂପ ମହାକଲ୍ୟାଣ ବିଧି ଆମେ ବର୍ତ୍ତମାନ ଆପଣଙ୍କୁ କହିଦେବା, ଏହା ଯଦି ଆପଣ କରିବେ ଏ ମହାକଲ୍ୟାଣ ବିଧି କଲେ ଆପଣ ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତି ହେବେ। ଦେଖନ୍ତୁ କ'ଣ କରିବେ, ଆପଣ ଗୋଟିଏ ଶ୍ରୀ ଯନ୍ତ୍ର କ୍ରୟ କରନ୍ତୁ, ଯାହା ସ୍ୱର୍ଣ୍ଣ ଧାତୁରେ ହେଲେ ହବ, ରୌପ୍ୟ ଧାତୁରେ ହେଲେ ହବ, ତାମ୍ର ଧାତୁରେ ହେଲେ ହବ, ବିଶେଷତଃ ରୌପ୍ୟ ଧାତୁରେ ରୂପାରେ ଆପଣ ଶ୍ରୀଯନ୍ତ୍ରଟିଏ କରାନ୍ତୁ। ଏହି ଶ୍ରୀଯନ୍ତ୍ର ଆପଣ ଆଣି ହଳଦୀ ପାଣି ଏବଂ ଅଳା ଅଳା ଏବଂ ହଳଦୀ ଏକାଠି ବାଟି ସେଇ ପାଣିକି ଶୁଦ୍ଧ ଜଳରେ ଗୋଳେଇ ସେଇ ଯନ୍ତ୍ରକୁ ସ୍ନାନ କରାନ୍ତୁ। ସ୍ନାନ କରିସାରିଲା ପରେ ଗୋଟିଏ ହଳଦିଆ ବା ଧଳା କପଡ଼ାରେ ଭଲ କରି ପୋଛି ପାଛି ଦେଇ ତାକୁ ଗୋଟିଏ ପିତଳ ପାତ୍ରରେ ଆର କୁଟମୟ ପାତ୍ର ବା କୌଣସି ଏକ ଶୁଦ୍ଧ ପାତ୍ରରେ ତାକୁ ସ୍ଥାପନ କରନ୍ତୁ ଏବଂ ତାର ତଳେ ଅଷ୍ଟଦଳ ପଦ୍ମ ବା ଷୋଡ଼ଶ ଦଳ ପଦ୍ମ ଲେଖନ୍ତୁ, ତା ଉପରେ ଆପଣ ୟାକୁ ରଖିବେ। ଯନ୍ତ୍ରଟିକି ରଖି ଆପଣ ତା ଦେହରେ ଶ୍ୱେତ ଚନ୍ଦନ ଯୁକ୍ତ ଜାଇଫଳ ଗୋରୋଚନା କୁଙ୍କୁମ
कस्तूरी एवं अबुरु युक्त करी केसर युक्त करी घोरा चंदन आपण देबे यंत्र उपरे मंत्र बोलिबे ओम हिरण्यवर्णां हरिणीं सुवर्ण रजत स्रजां चंद्रां हिरणमयीं लक्ष्मीं जात वेदो मंगावह आपण बोलिबे एही मंत्र चंदन देबे ओम हिरण्यवर्णां हरिणीं सुवर्ण रजत स्रजां चंद्रां हिरणमयीं लक्ष्मीं जात वेदो मंगावह एही मंत्र बोली चंदन देबे एही मंत्र बोली पुष्प प्रदान करिबे मने रखंतु आपण हळदिया पुष्प धळा पुष्प अथवा लाल कलर रो पद्म अथवा श्वेत पद्म विशेषतः श्वेत पद्म 11 टी एही मंत्र रे देबे गोटिए कथा मने रखंतु आपण शुक्ल पक्ष दशमी गुरुवार होइथिबो एही दिन ही श्री यंत्र को आपण पूजा करिवे गंध पद्म पुष्प मुगुळ धूप झुणा धूप देबे नाही झुणा धूप उग्रा देवी मानंकु दिया हुए काली चामुंडा बगळा छिन्नमस्ता उग्रतारा ए मानंकु झुणा दिया जाए मुगुळ धूप देबे एबहु मुगुळ धूप देई सारिला पोरे नैवेद्य अर्पण करिवे वर्तमान नबा गोटे विरति विरति परे पुणी कार्यक्रम जारी रहिब। विरति परे पुनराय मंत्र महिमा कार्य को स्वागत देखंतु ए जे महाकल्याण विधि ए महाकल्याण विधि रे आपण अत्यंत सतर्कतापूर्ण कार्य करिवे कारण आगच्छति जदा लक्ष्मी नारिकेल फलं भुवत् विनिर्जाति जदा लक्ष्मी गजभुक्त कपित्थवत् जेते बेले लक्ष्मी आसंती सेते बेले पैडा भितर को पानी आसिला भलिया आपण देखंतु गोटिए नडिया गछरे केते पैडा फलिछ ता गोळर तार मूल रे पानी दिया हो नाही आपण कहि पारिबे कि एई पैडा भितर को एते जल कि परि गला ताहा हुचि भगवानंकर सृष्टि रो एक गोपनीय रहस्य जहा कि केहि हेले भेद करि पारिबे नाही नडिया गछ मूल रे पानी दिया होनी किंतु पड़ी पैडा एते भरी हेछि सबुथरे जल भरती हेछि भरपूर अछि जल एतरु कोन जानिले आपण लक्ष्मी जेते बेले आसंती सेते बेले पैडा भीतर को जल आछिला भलिया आसंती केहि जानंती नाही कथा रे अछि रोजगार करी धन नाही पढ़ी करी विद्या नाही तेणु मांकर कृपा न हेले तमे धनशाली शिल्पपति होई पारिबो नाही कि सरस्वतींकर करुणा न हेले आपण जगत विख्यात विद्वान होई पारिबे नाही पढ़ी करी केते पाठ मने रखिबे जदि कृपा न हेला सरस्वतींकर धन रोजगार करी केते संचय करी धनी शिल्पपति हेबे तेबे पचारंतु शिल्पपति मानंकु से माने जदि कहि पारिबे हिसाब करी जे तंकर आय किमिति हेले केहि कहि पारिबे नाही ताहा मा धनदानकर धनदात्रींकर हि कृपा तेनु देखंतु आय एवं व्यय ए जौ आय कि भलि भाव रे आय हबो एवं व्यय स्थान को कि भलि रोकी हबो सेथि पाई मा स्थिरा लक्ष्मी लक्ष्मींकर गोटिए नाम होउछि स्थिरा लक्ष्मी ए जौ स्थिरा लक्ष्मी सुस्थिरा लक्ष्मी ये स्थिर हि किरि रहिबा पाई आपण उठिए पद्म पुष्कर माला कौनसी मते क्रय करिवे जहा 54 थिबो 51 थिबो 21 थिबो 11 थिबो बा 108 थिबो एई भितरु गोटिए माला आपण निर्णय करिवे मालाटी को गोटिए अश्वस्थ पत्र ऊपर स्थापन करिवे ता देहरे गंगा जल सेचन करिवे माला आपणकर शोधन हला पंचामृत टिके सेचन करी आपण मालाटा को टिके झाड़ी देबे एवं गोटिए गोमुखी भितरे जप बहिर्प्रकटित नुहे जप कला बेले माला बाहर को देखा जीव नाही माला हुची गोटिए भुजंग कहले गोटिए सर्प आपण माला जप कला बेले
ସେଇ ଯେଉଁ ପଦ୍ମପୁଷ୍କର ମାଳା, ସେଇ ପଦ୍ମପୁଷ୍କର ମାଳାକୁ ଆପଣ ଗୋମୁଖୀ ଭିତରେ ହାତ ରଖି ଅତ୍ୟନ୍ତ ଯତ୍ନ ସହକାରେ ଏଇ ଯେଉଁ ହିରଣ୍ୟମରଣାଂ ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାଂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦୋ ମଙ୍ଗାବହ ଏହି ମନ୍ତ୍ରକୁ ଆପଣ ଗୋଟିଏ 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 ଜପ କରିବେ। ଅତି କମରେ ଗୁରୁବାର ଦିନ ହିଁ ଆପଣ ଏଗାର ମାଳ ଜପ କରିବେ। ମନେ ରଖନ୍ତୁ, ପୂଜା କରିସାରିଲା ପରେ ଏହି ମନ୍ତ୍ର ଜପ ହୁଏ। କଣ ଜପ କରିବେ? ଓମ୍ ହିରଣ୍ୟମରଣାଂ ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାଂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦୋ ମଙ୍ଗାବହ ଏହି ମନ୍ତ୍ରକୁ ଜପ କରିବେ। ଏଗାର ମାଳା ଆପଣ ଜପ କରିବେ ଏହି ମନ୍ତ୍ର। ଏହାଦ୍ୱାରା ଯଦି ଏତେ ବଡ଼ ଲମ୍ବା ମନ୍ତ୍ର, ବୈଦିକ ମନ୍ତ୍ର ଆପଣ ଶ୍ରୀସୂକ୍ତର ଜପ କରିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ଆପଣ ଏକାକ୍ଷରୀ ଧନଦାଙ୍କର ମନ୍ତ୍ର ଅଛି, ମହାଲକ୍ଷ୍ମୀଙ୍କର ମନ୍ତ୍ର କରିବେ। ଓମ୍ ଶ୍ରୀଂ ଧନଦାୟୈ ନମଃ, ଓମ୍ ଶ୍ରୀଂ ଧନଦାୟୈ ନମଃ, ମମ ଗୃହେ ସୁସ୍ଥିରା ଭବ, ଓମ୍ ଶ୍ରୀଂ ଧନଦାୟୈ ନମଃ, ମମ ଗୃହେ ସୁସ୍ଥିରା ଭବ ଏହି ମନ୍ତ୍ରକୁ ଆପଣ ସେଇ ଯେଉଁ ପଦ୍ମପୁଷ୍କର ମାଳା, ସେଇ ମାଳାରେ ଆପଣ ଜପ କରିବେ ଏଗାର ମାଳା। ଶୁକ୍ଳ ପକ୍ଷ ପଞ୍ଜିକା ଦେଖିବେ, ପଞ୍ଚାଙ୍ଗ ଦେଖି ନିର୍ଣ୍ଣୟ କରିବେ। ଶୁକ୍ଳ ପକ୍ଷ ଦଶମୀ ଏବଂ ଗୁରୁବାର ଦିନ ପୂଜା କରିବେ। ଦଶ ଗୋଟି ମଣ୍ଡା ଏବଂ ଦଶ ଗୋଟି କାକରା ଲଡ଼ୁ ପୂଜା କରିବେ ଏବଂ କିଛି ଦହି ଅନ୍ନ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଅଦାଯୁକ୍ତ ଅଦାଯୁକ୍ତ କିଛି ଦଧି ଅନ୍ନ ଆପଣ ମାଙ୍କୁ ଭୋଗ କରେଇବେ, ଖେଚୁଡ଼ି ଅନ୍ନ ଭୋଗ କରେଇବେ ଏବଂ ଅନ୍ୟାନ୍ୟ ଅନ୍ନ ବ୍ୟଞ୍ଜନ ମଧ୍ୟ ମା ଲକ୍ଷ୍ମୀଙ୍କୁ ଭୋଗ କରି ପ୍ରଣାମ କରିବେ। ପ୍ରଥମେ ଶଙ୍ଖୁଡ଼ି ଭୋଗ, ପ୍ରଥମେ ବାଳ ଭୋଗ, ବାଳ ଭୋଗରେ ବିଭିନ୍ନ ପ୍ରକାର ଫଳ ଏବଂ ଏଇ ଯେଉଁ ପିଠା କଥା କହିଲି ଏଗୁଡ଼ିକ ରହିବ। ଶଙ୍ଖୁଡ଼ି ଭୋଗରେ ଆପଣ ଖେଚୁଡ଼ି ଅନ୍ନ, ହଳଦିଆ ଏବଂ ଧଳା ଏବଂ କିଛି ପାୟସ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ୟାକୁ ତା ସହିତ ଦଧି ଅନ୍ନ ମାଙ୍କୁ ଭୋଗ ଦେବେ। ମନେ ରଖନ୍ତୁ, ଏ ପ୍ରକାର ଭୋଗ ମାତା ଲକ୍ଷ୍ମୀଙ୍କୁ ଦେଲେ ସେ ସନ୍ତୁଷ୍ଟ ହୁଅନ୍ତି। ପୂଜା ପରେ ଆପଣ ଏହି ପଦ୍ମପୁଷ୍କର ମାଳା ଧରି ଗୋପନରେ ଜପ କରିବେ। ଜପ କଲାବେଳେ ମାଳା ଯେଭଳି ଦେଖାଯାଏ ନାହିଁ, ଆଖିକି ବନ୍ଦ କରିବେ, ଚାହିଁବେନି। ଚାହିଁଲେ ଚକ୍ଷୁର ଏକ ଅପୂର୍ବ ଶକ୍ତି ଅଛି, ଆଖି ଫିଟେଇ ଜପ କଲେ ମନ ଇତସ୍ତତ ହୋଇଯାଏ, ତେଣୁ ଆଖି ନ ଫିଟାଇ ଯଦି ଆଖି ଫିଟାଇବେ ଆପଣ ଉର୍ଦ୍ଧ୍ୱ ଦୃଷ୍ଟି କରି ଏଇ ତ୍ରାଟକକୁ ଚାହିଁବେ, ନଚେତ ନାକର ଅଗ୍ରଭାଗକୁ ଚାହିଁବେ। ଆଉ ଗୋଟିଏ କଥା ଦେଖନ୍ତୁ, ଏହା ଯଦି କରି ନ ପାରିଲେ ମାଳା ଜପ କଲାବେଳେ ଆପଣ ଯେଉଁ ଗୋଟିକା ଗୁଡ଼ିକ ଅଛନ୍ତି ଗୋଟିଏ ଗୋଟିଏ, ତାରି ଉପରେ ଆପଣ ଲକ୍ଷ୍ୟ ରଖିବେ ମନ୍ତ୍ର କଲାବେଳେ, ତେବେ ଆପଣଙ୍କର ମନ ସ୍ଥିର ରହିବ। ସାବଧାନ ରୁହନ୍ତୁ, ଜପ କଲାବେଳେ ମନ ଯେପରି ମନ୍ତ୍ର ପାଖରେ ରହିଥାଏ, କାରଣ ମନ ଏବଂ ମନ୍ତ୍ର ଏହାର ଏକୀକରଣ ଯଦି ନହେଲା, ଉଭୟ ଯଦି ସମ୍ମୁଖୀକରଣ ନହେଲେ, ଗୋଟିଏ ଫରୁଆ ଭିତରେ ତଳେ ଗୋଟିଏ ଫାଳ ଥାଏ, ଉପରେ ଗୋଟିଏ ଫାଳ ଥାଏ, ମଝିରେ ଥାଏ କିଛି ବସ୍ତୁ ବା ପଦାର୍ଥ ବା ସିନ୍ଦୁର, ସେଭଳି ମନ ଏବଂ ମନ୍ତ୍ର ଏ ଉଭୟଙ୍କର ସହଯୋଗ ହିଁ ସିଦ୍ଧି ଲାଭର ଏକ ଅପୂର୍ବ କୌଶଳ। ମନ ଯଦି ନଥାଏ ମନ୍ତ୍ର ପାଖରେ, ତେବେ ସିଦ୍ଧି ଲାଭ ହୁଏ ନାହିଁ। ଆପଣ କହିବେ ଯେ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆମେ ଶୁଣିଲୁ କିନ୍ତୁ ଧନୀ ହେଲୁନି, ଦେଖିଲା ବେଳକୁ ମନ୍ତ୍ର ଆପଣ ଜପ କରୁଥିବେ ମାଳାକୁ ଧରି, ମନଟି ଥିବ ଆପଣଙ୍କର ଯାଇ କୁଆଡ଼େ, ତେବେ ମନ୍ତ୍ର ସିଦ୍ଧି ହବ
नाही, वर्तमान तो समय हो जाई, पुणी देखा हेबो आगामी अध्याय रे। जय नमो चंडिकायै माता महालक्ष्मी देव्यै, मात्रे महालक्ष्मी देव्यै। जय स्वामी जगन्नाथ, जय स्वामी जगन्नाथ, जय जगन्नाथ स्वामी, नयन पथगामी भवतु मे।